ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଇଚ୍ଛାଧୀନ ସାହିତ୍ୟର ନନ୍ଦିକେଶ୍ୱରୀ କାବ୍ୟକୁ ପଢ଼ିବା। ଏହି କାବ୍ୟର ରଚୟିତା କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କର ଜନ୍ମ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ହୋଇଥିଲା। କବିବର ରାଧାନାଥ ରାୟ ଅନ୍ୟ କେତେଗୁଡ଼ିଏ ସାହିତ୍ୟ ମଧ୍ୟ ରଚନା କରିଯାଇଛନ୍ତି, ଯଥା କେଦାରଗୌରୀ, ନନ୍ଦିକେଶରୀ, ପାର୍ବତୀ, ମହାଯାତ୍ରା, ଉର୍ବଶୀ, ଦଶରଥ ବିୟୋଗ, ଉଷା, ଚିଲିକା, ଦରବାର ଇତ୍ୟାଦି ଅନେକ ସାହିତ୍ୟ ସେ ରଚନା କରିଯାଇଛନ୍ତି। ବର୍ତ୍ତମାନ ନନ୍ଦିକେଶ୍ୱରୀ କାବ୍ୟର ବିଷୟବସ୍ତୁ ଆମେ ଜାଣିବା। ଏହି ନନ୍ଦିକେଶ୍ୱରୀ କାବ୍ୟ ଦୁଇଟି ସର୍ଗରେ ବିଭକ୍ତ ହୋଇଛି ଓ ଏହା ନଟବାଣୀ ବୃତ୍ତରେ ରଚିତ ହୋଇଛି। ପ୍ରଥମ ସର୍ଗରେ ଚୋଡ଼ଗଙ୍ଗ ଦେବଙ୍କର ଯୁଦ୍ଧ ଶିବିର କଥା ବର୍ଣ୍ଣନା କରାଯାଇଛି। ସେ କିପରି କାଠଯୋଡ଼ି ନଈ ପଠାରେ ନିଜର ଯୁଦ୍ଧ ଶିବିରର ଆଡ଼ମ୍ବର କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ଏବେ ଆମେ ପୁରାପୁରି ଡିଟେଲ୍ସକୁ ଆସିବା। ପ୍ରଥମେ ପିଲେ ଜାଣି ରଖ, ସେ ସମୟରେ କଳିଙ୍ଗ ଓ ଉତ୍କଳ ଦୁଇଟି ଅଲଗା ଅଲଗା ରାଜ୍ୟ ଥିଲା। ବର୍ତ୍ତମାନ କଳିଙ୍ଗ, ଉତ୍କଳ, ଉଡ୍ର ଏସବୁ କହିବାକୁ ଗଲେ ଓଡ଼ିଶାକୁ ବୁଝାଏ, କିନ୍ତୁ ସେତେବେଳେ କଳିଙ୍ଗ ଅଲଗା ଥିଲା, ଉତ୍କଳ ଅଲଗା ଥିଲା, ଦୁଇଟି ଦୁଇଟି ଅଲଗା ରାଜ୍ୟ। ତେଣୁକରି କଳିଙ୍ଗର ରାଜା ଥିଲେ କିଏ ଆଉ ଉତ୍କଳ ରାଜା ଥିଲେ କିଏ, ସେ ବିଷୟରେ ଆମେ ପ୍ରଥମେ ଜାଣିଦେବା। ଉତ୍କଳର ରାଜା ଥିଲେ ସୁବର୍ଣ୍ଣ କେଶରୀ ଆଉ କଳିଙ୍ଗର ରାଜା ଥିଲେ ଚୋଡ଼ଗଙ୍ଗ ଦେବ। ରାଜା ସୁବର୍ଣ୍ଣ କେଶରୀଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗଡ଼ଚଣ୍ଡୀ। ରାଜା ଚୋଡ଼ଗଙ୍ଗ ଦେବଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗଙ୍ଗା ଦେବୀ। ଚୋଡ଼ଗଙ୍ଗ ଦେବ ଥିଲେ ପରାକ୍ରମଶାଳୀ ରାଜା, ତାଙ୍କୁ କେହି ବି ପରାଜିତ କରିପାରୁନଥିଲେ। ଏହି ଆଶୀର୍ବାଦ ସେ ମା ଗଙ୍ଗା ମାତାଙ୍କ ଠାରୁ ପାଇଥିଲେ। ଚୋଡ଼ଗଙ୍ଗ ଦେବ ଉତ୍କଳର ରାଜା ଯିଏ ସୁବର୍ଣ୍ଣ କେଶରୀ ରହିଲେ, ତାଙ୍କ ସହିତ ଯୁଦ୍ଧ କରିବାର ପ୍ରମୁଖ କାରଣ ହେଲା ସେ ଉତ୍କଳକୁ ଅଧିକାର କରିବେ ଓ ଉତ୍କଳରେ ଶାକ୍ତ ବା ଶକ୍ତି ପୂଜାର ବିନାଶ କରି ବୈଷ୍ଣବ ଧର୍ମର ସ୍ଥାପନ କରିବା ଥିଲା ତାଙ୍କର ପ୍ରମୁଖ ଲକ୍ଷ୍ୟ। ଯୁଦ୍ଧ କରିବା ପାଇଁ ଚୋଡ଼ଗଙ୍ଗ ଦେବ କାଠଯୋଡ଼ି ନଦୀ ପଠାରେ ଯୁଦ୍ଧର ଶିବିର ପକାଇଛନ୍ତି। ସେ ଶିବିର ବିଷୟରେ ଆମେ କିଛିଟା ଏବେ ବର୍ଣ୍ଣନା ଜାଣିବା। କାଠଯୋଡ଼ି କୂଳରେ ଶୋଭା ପାଉଛି ଶିବିର ଗୁଡ଼ିକ। ଏହି ଶିବିର ଗୁଡ଼ିକ ହେଉଛି ଚୋଡ଼ଗଙ୍ଗ ଦେବଙ୍କର। ସେଥିପାଇଁ କାଠଯୋଡ଼ି ନଦୀ ପଠା ଆଜି କୋଳାହଳପୂର୍ଣ୍ଣ। ଧାଡ଼ି ଧାଡ଼ି ହୋଇ ଧଳା ତମ୍ବୁ ଗୁଡ଼ିକ ପର୍ବତ ଭଳି ଦିଶୁଛି। ଶିବିରର ମସ୍ତକରେ କେତନ ବା ପତାକା ମଧ୍ୟ ଉଡୁଛି। ଧୀରେ ଧୀରେ ପବନ ମଧ୍ୟ ବହୁଛି। ସୂର୍ଯ୍ୟଙ୍କର କିରଣ ପଡ଼ି ଅସ୍ତ୍ରଶସ୍ତ୍ର ଗୁଡ଼ିକ ଝଳି ଉଠୁଛି ବା ଝଲସି ବା ଚକମକ କରୁଛି। ବାଦିତ୍ର୍ୟ ବା ବାଦ୍ୟଯନ୍ତ୍ର ମଧ୍ୟ ବାଜୁଛି। ନଦୀ ପଠାରୁ ଶହ ଶହ ପ୍ରତିଧ୍ୱନି ଉଚ୍ଚାରଣ ହୋଇ ଉଠୁଛି। ଯୋଦ୍ଧା ଦଳ ନିଜ ଅସ୍ତ୍ରଶସ୍ତ୍ରକୁ ସଜାଉଛନ୍ତି। କିଏ ଲାଖ ବିନ୍ଧୁଛି ତ କିଏ ହର୍ଷ ହର୍ଷ କୋଳାହଳ କରୁଛନ୍ତି, କିଏ ଖଣ୍ଡା ତଲୁଆରକୁ ଖେଳ କରୁଛନ୍ତି। ଏହିପରି ମଲ୍ଲଯୁଦ୍ଧ ମାନଙ୍କର ପରିବେଶ ବା ରଙ୍ଗସ୍ଥଳୀଟି ଦର୍ଶକ ମଣ୍ଡଳୀ କରତାଳି ଦେଖି ଉତ୍ସାହିତ କରୁଛନ୍ତି ସେମାନଙ୍କୁ। ଉତ୍କଳର ରାଜଧାନୀ ଅଭିନବ ବିଡ଼ାନାସୀ ନିକଟରେ ଥିବା କାଠଯୋଡ଼ି ନଦୀ ତଟରେ ଯୁଦ୍ଧର ଶିବିର ସ୍ଥାପନା କଲେ କିଏ? ରାଜା ଚୋଡ଼ଗଙ୍ଗ ଦେବ। ଏହି ଯୁଦ୍ଧରେ ବହୁ ପରାକ୍ରମଶାଳୀ ରାଜା କୋଣ ଅନୁକୋଣରୁ ଆସିଥିଲେ ଯୁଦ୍ଧ ପାଇଁ। ସୁବର୍ଣ୍ଣ କେଶରୀ ରାଜା ନିଜ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ଅଧିଆ ପଡ଼ିଲେ ଓ ଆଶୀର୍ବାଦ ରୂପକ ନୈତ୍ରମଣି ମଧ୍ୟ ପାଇଲେ। ଅଧିଆ ପଡ଼ିଥିଲେ ଏଥିପାଇଁ, ସେ ଜାଣିଥିଲେ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ପରାକ୍ରମଶାଳୀ ରାଜା, ତାଙ୍କୁ ହରେଇବା ଏତେ ସହଜ ନୁହେଁ। ତେଣୁକରି ତାଙ୍କର ଯୋଉ ଲକ୍ଷ୍ୟ ଥିଲା ଯୁଦ୍ଧ କରିବାର, ସେ ଲକ୍ଷ୍ୟକୁ ସେ କଣ କଲେ? ବିଫଳ କରିବା ପାଇଁ ଚେଷ୍ଟା କଲେ। ଗଡ଼ଚଣ୍ଡୀଙ୍କ ପାଖରେ ଅଧିଆ ପଡ଼ିବା ଫଳରେ ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ ସୁବର୍ଣ୍ଣ କେଶରୀଙ୍କୁ ସ୍ୱପ୍ନାଦେଶ ଦେଲେ ଓ କହିଲେ, ଗଡ଼ଦ୍ୱାରକୁ ତୁ ରୁଦ୍ଧ କରିଦେ। ସେଥିପାଇଁ ସେ କଣ କଲେ ନା ଗଡ଼ଦ୍ୱାରକୁ ସେହି ଦିନଠାରୁ ରୁଦ୍ଧ କରିଦେଲେ ଆଉ ନିଶ୍ଚିନ୍ତରେ ତାପରେ ତା ଭିତରେ ରହିଲେ। ସେହିପରି କଳିଙ୍ଗର ରାଜା ଚୋଡ଼ଗଙ୍ଗ ଦେବ ମଧ୍ୟ ନିଜ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରୁ ଆଶୀର୍ବାଦ ପାଇଥିଲେ ଯେ ସଦା ବିଜୟ ହେବା ପାଇଁ। ବହୁତ ଦିନ ସଂଗ୍ରାମ ଯୁଦ୍ଧ ଅପେକ୍ଷା କରିବା ପରେ କଳିଙ୍ଗର ରାଜା ଯୁଦ୍ଧ ସାରି ନିଜ ସ୍ୱଦେଶକୁ ଫେରିବାକୁ ଚାହିଁଛନ୍ତି ଓ ଶେଷ ଦିନ ଗଙ୍ଗା ମାତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଗଡ଼କୁ ଜୟ କରିବା ପାଇଁ ଆଶା ତାଙ୍କର ମନରୁ ଧୀରେ ଧୀରେ ଦୂରୀଭୂତ ହୋଇଯାଉଛି। ଏଥିପାଇଁ ସେ ପ୍ରତ୍ୟାବର୍ତ୍ତନ କରିବାକୁ ନିଜ ମନ୍ତ୍ରୀ ବାସୁଦେବଙ୍କୁ କହିଛନ୍ତି। ଶେଷ ଦିନ ରାଜା ଚୋଡ଼ଗଙ୍ଗ ଦେବ ଗଙ୍ଗା ମାତାଙ୍କର ଆଶୀର୍ବାଦ ଚାହିଁଛନ୍ତି ଓ ଗଙ୍ଗାଦେବୀ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ ଆଜିର ଆଜି ଭାଗ୍ୟର ମୀମାଂସା ହେବ ବୋଲି କହି ଅନ୍ତର୍ଦ୍ଧାନ ହେଇଯାଇଛନ୍ତି। କାହାର ଭାଗ୍ୟ? ଚୋଡ଼ଗଙ୍ଗ ଦେବଙ୍କର ଭାଗ୍ୟ ଆଜି ମୀମାଂସା ହେବ ବୋଲି ଏହି କଥା କିଏ କହିଲେ? ଗଙ୍ଗା ମାତା। ଗଙ୍ଗା ଦେବୀଙ୍କର ବାଣୀ ଅନୁସାରେ ଚୋଡ଼ଗଙ୍ଗ ଦେବଙ୍କର ଭାଗ୍ୟର ମୀମାଂସା ହେବ ଶୁଣି ସମସ୍ତେ ଯୋଦ୍ଧା ଅପେକ୍ଷାରେ ରହିଲେ। ଏଇଠି ପ୍ରଥମ ସର୍ଗର ସମାପ୍ତ ହୋଇଛି। ଦ୍ୱିତୀୟ ସର୍ଗ ଜାଣିବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।